ଗୋଟିଏ ସୁନ୍ଦର କଥାଟିଏ ଶୁଣନ୍ତୁ। ଥରେ ଭକ୍ତ ଉଦ୍ଧବ ମାୟାଧର କୃଷ୍ଣ ସ୍ୱୟଂ ଭଗବାନଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ମୁଁ ଆପଣଙ୍କୁ କିପରି ପାଇବି? ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଉଦ୍ଧବ, ମନେ ରଖିବୁ, ମୁଁ ମଲେ ମୋତେ ପାଇବୁ। ହଠାତ୍ ଉଦ୍ଧବ କୃଷ୍ଣ ଭଗବାନଙ୍କ କଥାକୁ ବୁଝିପାରିଲେ ନାହିଁ। ଭାବିଲେ, ଆଚ୍ଛା କଥା କହୁଛନ୍ତି, ଲୀଳାମୟ କୃଷ୍ଣଙ୍କର ଅବସାନ ଘଟିବ, ସେ ପୁଣି ତାଙ୍କୁ ପାଇବେ କିପରି? ଉଦ୍ଧବ ଥରେ, ଦୁଇ ତିନି ଥର, ଏମିତି କେତେଥର ସେହି ପ୍ରଶ୍ନ ଶ୍ରୀକୃଷ୍ଣଙ୍କୁ ପଚାରିଲେ। କୃଷ୍ଣ ସେହି ଗୋଟିଏ ଉତ୍ତର ଦେଲେ, ଉଦ୍ଧବ, ମନେ ରଖିବୁ, ମୁଁ ମଲେ ମୋତେ ପାଇବୁ। ଉଦ୍ଧବ ଅତି ବ୍ୟାକୁଳ ବିନୟର ସହିତ କହିଲେ, ପ୍ରଭୁ, କାହିଁକି ମାୟା କରୁଛନ୍ତି, ଛଳନା କରୁଛନ୍ତି? କପଟ ନକରି ମୋତେ ବୁଝେଇ କୁହନ୍ତୁ। ଉଦ୍ଧବଙ୍କ ଏକାନ୍ତ ଅନୁନୟନକୁ ଲକ୍ଷ୍ୟ କରି ମାୟାଧର କୃଷ୍ଣ କହିଲେ, ଉତ୍ତର ଅତି ସହଜ ଆଉ ସାଧାରଣ। ମୁଁ ମଲେ, ଅର୍ଥାତ୍ ମୁଁ ହେଉଛି ଗର୍ବ, ଅହଙ୍କାର ମନୋଭାବ। ମୁଁ ସାଧୁ, ମୁଁ ସନ୍ନ୍ୟାସୀ, ମୁଁ ଗାୟକ, ମୁଁ ଲେଖକ, ମୁଁ କବି, ମୁଁ ମନ୍ତ୍ରୀ, ମୁଁ ରାଜା, ମୁଁ ନୁହେଁ, ମୁଁ ନୁହେଁ, ମୁଁ ସବୁ କିଏ? ଭଗବାନ ଯାହାକୁ ଯାହା କରିଛନ୍ତି ସେ ତାହା ହିଁ ହୋଇଛନ୍ତି, କେବଳ କର୍ମ କରୁଛନ୍ତି। ତେଣୁକରି ମୁଁ ଶବ୍ଦକୁ ଛାଡ଼ନ୍ତୁ। ମୁଁ ଯାହା ହେଇଛି ସେ ହେଉଛି ଭଗବାନଙ୍କର ଦାନ। ତେଣୁ ମୁଁ ମରିଲେ ମୋତେ ପାଇବୁ।